11 ଅଗଷ୍ଟ ଏବଂ 12 ଅଗଷ୍ଟ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ସୃଷ୍ଟି ହେଲା ଲଘୁଚାପ। ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ? ହଁ ଆଜ୍ଞା, ମୁଁ ହେଉଛି କଳାକଣ ସାମନ୍ତରାୟ। ଆପଣ ଦେଖୁଛନ୍ତି ଓଡ଼ିଶା ୱେଦର ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ଲଘୁଚାପ ଘୂର୍ଣ୍ଣିବଳୟ ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ ବର୍ଷା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ସର୍ବାଧିକ ବର୍ଷାଟି କହିବା, ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ ବର୍ଷା ଜଗତସିଂହପୁର ଜିଲ୍ଲା କୁଜଙ୍ଗ 113 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା ବେଳେ ଭଦ୍ରକ ଭଣ୍ଡାରୀ ପୋଖରୀରେ 90 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସୁନ୍ଦରଗଡ଼ ମନ୍ଦିରା ଡ୍ୟାମ୍ 73 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା ବେଳେ ଦେବଗଡ଼ ବାରକୋଟରେ ଯଦି କହିବା 70 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। କେନ୍ଦୁଝର ତେଲକୋଇରେ 63 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସୁନ୍ଦରଗଡ଼ ବଡ଼ଗାଁରେ 58 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସୁନ୍ଦରଗଡ଼ କୁତ୍ରାରେ 53 ମିଲିମିଟର, କଟକ ବାଙ୍କିରେ 52 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଆଜି ହେଉଛି 11 ଅଗଷ୍ଟ। ତ 11 ଅଗଷ୍ଟ ଦେଖିପାରୁଛୁ ଓଡ଼ିଶା ଉପରେ ବାଦଲ ଖଣ୍ଡ ରହିଛି। ବର୍ଷାର ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସର୍ବାଧିକ ବର୍ଷା ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିପାରେ, କିନ୍ତୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଏବଂ ତା ସହିତ ଦକ୍ଷିଣ ଓଡ଼ିଶା ଜିଲ୍ଲା ମଧ୍ୟ ପଶ୍ଚିମ ଓଡ଼ିଶା ଜିଲ୍ଲା ମଧ୍ୟ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର କ୍ଷେତ୍ର ଅଞ୍ଚଳରେ ସୃଷ୍ଟି ହୋଇସାରିଛି। ଏହାର ପ୍ରଭାବରେ ଯଦି କହିବା, ଦେଖିପାରୁଥିବ ଇଏ ହେଉଛି ସେଇ ଚିତ୍ର, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଆଜି ପ୍ରବଳ ବର୍ଷା, ଆସନ୍ତାକାଲି ଅର୍ଥାତ୍ 12 ତାରିଖ ଦିନ 12ଟା ପର୍ଯ୍ୟନ୍ତ କହିବା ପ୍ରବଳ ବର୍ଷା ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିପାରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଇଏ ଦେଖିପାରୁଥିବେ ଲଘୁଚାପ କ୍ଷେତ୍ର ଉତ୍ତର ବଙ୍ଗୋପସାଗର ସୃଷ୍ଟି ହୋଇଛି, କିନ୍ତୁ ଆର ବାଦଲ ଖଣ୍ଡ ଓଡ଼ିଶା ଉପରେ ରହିଛି। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ କାଁ ଭାଁ ବର୍ଷା ଦେଖିବାକୁ ମିଳେ, କିନ୍ତୁ ଲଗାତାର ଭାବେ ବାଦଲ ଖଣ୍ଡ ଓଡ଼ିଶା ଉପରେ ରହିବା ଫଳରେ ଲଘୁଚାପର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ଦେଖିବାକୁ ମିଳିବ। ଆଜି ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆସନ୍ତାକାଲି ମଧ୍ୟ ଅପଡ଼େଟ୍ ଦେବୁ କେତେ ପରିମାଣ ବର୍ଷା କେଉଁଠି ରେକର୍ଡ଼ କରାହେଲା ଏବଂ ଲଘୁଚାପର ସ୍ଥିତି ଏବଂ ପାଣିପାଗ ପୂର୍ବାନୁମାନ କ'ଣ ରହିବ।